ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ଏକା ସାଙ୍ଗେ ଆଠଟି ସ୍ଥାନରେ ଚଢ଼ଉ ପୁଳାପୁଳା ସମ୍ପତ୍ତି ସହ ସୁନା ଅଳଙ୍କାର ଜବତ ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ସମେତ ଆଠଟି ସ୍ଥାନରେ ଚଢ଼ଉ କରାଯାଇଛି। ୟୁନିଟ୍ ଥ୍ରୀ ସ୍ଥିତ ସରକାରୀ ବାସଭବନରୁ ଠାବ ହୋଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା। ପ୍ରଶାନ୍ତଙ୍କ ନିଜ ଘର, ପୈତୃକ ଘର, ଅଫିସ କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରହିଛି। ପାଣ୍ଡ୍ରାରେ ଥିବା ଏକ ମହଲା ଘର, ଗାଁରେ ଥିବା ତିନି ମହଲା ଘର, ବ୍ରହ୍ମପୁରର ନୀଳାଞ୍ଚଳ ହାଇଟ୍ସ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁରରେ ଥିବା ଦୁଇ ମହଲା ଘର ସମେତ ଅଫିସରେ ଚାଲିଛି ଚଢ଼ଉ। ଚଢ଼ଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ବେଳେ ପୁଳାପୁଳା ସୁନା ଅଳଙ୍କାର ସମେତ କିଛି ନଗଦ ଟଙ୍କା ଜବତ କରାଯାଇଛି। ଏହି ଚଢ଼ଉରେ ଭିଜିଲାନ୍ସର ଆଠ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ଏହା ସହିତ ଭିଜିଲାନ୍ସ ବିଭାଗର ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ସେ ନେଇ କିଛି ସବିଶେଷ ସୂଚନା ମିଳିନାହିଁ। ରେଡ୍ ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ସମସ୍ତ ତଥ୍ୟ ଦିଆଯିବ ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।